ହଜାର ହଜାର ଆଧ୍ୟାତ୍ମିକ ପୀଠ ପ୍ରାଚୀନ ଧର୍ମସ୍ଥଳୀ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଆମ ଦେଶ ଭାରତ। ଏସବୁ ସ୍ଥଳର ଇତିହାସ ଯେତିକି ଆଶ୍ଚର୍ଯ୍ୟଜନକ କିମ୍ବଦନ୍ତୀ ସେତିକି ରହସ୍ୟମୟ। ଖାସ୍ ସେଇଥିଲାଗି ତ ଭାରତକୁ କୁହାଯାଏ ଦେବଭୂମି। ଏହି ଦେବଭୂମିରେ ଅନେକ ଆଶ୍ଚର୍ଯ୍ୟକର ଘଟଣା ଘଟିବାର ଉଦାହରଣ ରହିଛି। ଆଜି ଠିକ୍ ସେହିଭଳି ଏକ ଆଚମ୍ବିତ ଓ ଅଦ୍ଭୁତ ଘଟଣା ଆମେ ଆପଣଙ୍କୁ ଏହି ଭିଡିଓରେ ଜଣାଇବୁ, ଯାହାକୁ ଦେଖିବା ପରେ ଆପଣ ବି ଚକିତ ହେବେ ନିଶ୍ଚୟ। ଆଜି ଆମେ ଆପଣଙ୍କୁ ନେଇଯିବୁ ମଧ୍ୟପ୍ରଦେଶର ଏକ ଅଦ୍ଭୁତ ଜାଗାକୁ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାରେ ରହିଥିବା ସହଡୋଲ ଜିଲ୍ଲାକୁ। ଏଠାକାର ଖଡ଼ା ଖହୋର ଜଙ୍ଗଲରେ ରହିଛି ରାଜମାଡ଼ା ରାମବନ ଆଶ୍ରମ, ଯାହା ଏକ ଆଧ୍ୟାତ୍ମିକ ସ୍ଥଳୀ। ସବୁବେଳେ ଏଠାରେ ଲାଗି ରହିଥାଏ ଭଜନ କୀର୍ତ୍ତନ, ପ୍ରଭୁଙ୍କ ନାମ କୀର୍ତ୍ତନରେ ଲାଗିଥାନ୍ତି ଆଶ୍ରମବାସୀ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଆଶ୍ରମକୁ ଭଜନ ଶୁଣିବାକୁ ଜଙ୍ଗଲରୁ ଚାଲି ଆସନ୍ତି ହିଂସ୍ର ଜନ୍ତୁମାନେ। ଆପଣ ଏହା ଶୁଣି ନିଶ୍ଚୟ ଡରିଯାଇଥିବେ, ଭାବୁଥିବେ ମଣିଷ ରହୁଥିବା ସ୍ଥାନରେ ହିଂସ୍ର ଜନ୍ତୁ ଆସିଲେ ତ ପରିଣାମ ଭୟଙ୍କର ହେଉଥିବ। ହେଲେ ଏଠି ଘଟଣା ପୂରାପୂରି ଅଲଗା। ଏଠାରେ ଭାଲୁମାନେ ଆସି ଏକାଗ୍ର ଚିତ୍ତରେ ବସି ଭଜନ ଶୁଣୁଥିବାର ଦେଖାଯାଏ। ଖାଲି ସେତିକି ନୁହେଁ, ଭଜନ ଶୁଣିବା ପରେ ଭାଲୁମାନେ ପ୍ରସାଦ ସେବନ କରି ପୁଣି ଥରେ ଜଙ୍ଗଲକୁ ଫେରିଯାଆନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଭାଲୁମାନେ ଆଜି ଯାଏ କାହାର କେବେ କିଛି ବି କ୍ଷତି କରିନାହାନ୍ତି। ଭାଲୁଙ୍କ ଭଜନ ଶୁଣିବା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଜଙ୍ଗଲରେ ଜଣେ ସାଧୁ ସୀତାରାମ ବାବାଙ୍କ ଆଶ୍ରମ ରହିଛି। ଅତି ଦୁର୍ଗମ ସ୍ଥାନରେ ଏକ କୁଟୀର କରି ରହୁଛନ୍ତି ସାଧୁ ବାବା। ସକାଳେ ଓ ସନ୍ଧ୍ୟାରେ ଭଗବାନଙ୍କୁ ଆରାଧନା କରିବା ସହ ପ୍ରାର୍ଥନା କରିଥାନ୍ତି। ମାତ୍ର ଆଶ୍ଚର୍ଯ୍ୟଜନକ ଭାବେ ବାବା ଭଜନ ଗାଇବା ଆରମ୍ଭ କଲେ ଜଙ୍ଗଲରୁ ଭାଲୁମାନେ ଯେଉଁଠି ବି ଥାନ୍ତି ଖୁବ୍ ଶ୍ରଦ୍ଧାର ସହ ସେଠାକୁ ଆସି ପହଞ୍ଚିଯାଆନ୍ତି। ନିମିତ ଭାବେ ଆସୁଥିବା ଭାଲୁଙ୍କ ଏହି ଦଳରେ ଏକ ଅଣ୍ଡିରା, ଏକ ମାଈ ଭାଲୁ ସହ ଗୋଟିଏ ପିଲା ଭାଲୁ ବି ରହିଛି। ସାଧୁ ବାବାଙ୍କ କହିବା ଅନୁସାରେ ଭାଲୁମାନେ କେବେ ବି ତାଙ୍କ କୁଟୀର ଭିତରକୁ ପ୍ରବେଶ କରିନାହାନ୍ତି, ତ 8 ବର୍ଷ ଧରି ସେଠାରେ ସେ ଧୂନି ଜଳାଉଛନ୍ତି। ପୂଜାପାଠ ବେଳେ ବାବା ଭାଲୁମାନଙ୍କୁ ସ୍ନେହ ମଧ୍ୟ କରୁଥିବା କହିଛନ୍ତି। ତେବେ ବର୍ତ୍ତମାନ ଯୁଗରେ ଏଭଳି ଜୀବଜନ୍ତୁ ପୂଜାପାଠ ଉପରେ ଧ୍ୟାନ ଦେବା ଓ ହିଂସ୍ର ପ୍ରବୃତ୍ତି ଛାଡ଼ି ଭଗବତ ଧ୍ୟାନ କରିବା ବିରଳ ବୋଲି ଲୋକେ କହିଛନ୍ତି। ରାମାୟଣରେ ବର୍ଣ୍ଣିତ ଅଛି, ପ୍ରଭୁ ଶ୍ରୀରାମ ବାନର ଓ ଭାଲୁ ସେନାଙ୍କ ସହାୟତାରେ ଲଙ୍କା ଜୟ କରିବା ସହ ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ସେମାନେ ମଧ୍ୟ ଶ୍ରୀରାମଙ୍କ ଭକ୍ତ ଥିଲେ, ତେଣୁ ଆଧ୍ୟାତ୍ମିକତା ଆଗରେ ହିଂସ୍ର ପଶୁ ବି କିଭଳି ହୃଦୟବାନ ହୋଇଯାଏ ତାର ଏକ ବଡ଼ ଉଦାହରଣ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।